ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ନ୍ୟୁଜ୍ ବାଇ ରାହୁଲ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କୁମ୍ଭ ରାଶିର ମହତ୍ତ୍ୱ କ'ଣ। ଜାଣନ୍ତୁ ଦର୍ଶକ ବନ୍ଧୁ, ଜ୍ୟୋତିର୍ବିଦଙ୍କ ଠାରୁ କୁମ୍ଭ ରାଶି ବିଷୟରେ କିଛି ଖାସ୍ କଥା ଓ ପ୍ରତିକାରକ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଦର୍ଶକ ବନ୍ଧୁ, ତେବେ ଆପଣମାନେ କୁମ୍ଭ ରାଶିର ମହତ୍ତ୍ୱ କ'ଣ ଜାଣିପାରିବେ। କୁମ୍ଭ ରାଶିର ବ୍ୟକ୍ତି କେମିତି ହୋଇଥାନ୍ତି ଓ ତାଙ୍କ ଭାବ କିପରି ରହିଥାଏ, ଏସବୁ ବିଷୟରେ ଆଜି ଆମେ ଜାଣିବାକୁ ଜ୍ୟୋତିଷ ବିଦ୍ୟାଙ୍କ ପ୍ରଜ୍ଞା ଠାରୁ ଜାଣିବା। ଦର୍ଶକ ବନ୍ଧୁ, କୁମ୍ଭ ରାଶି ହେଉଛି କାଳପୁରୁଷର ଏକାଦଶ ଭାବ। ଏହି ଭାବଟିରେ ରହିଥାଏ ଲୋକ ସମ୍ପର୍କ ଏବଂ ଧନ। ଅଧିକ ପରିଶ୍ରମ ନକରି ମଧ୍ୟ ଯେଉଁ ଧନ ଆସିଥାଏ, ଏମାନଙ୍କ ଭାଗ୍ୟରେ ସେହି ପ୍ରକାର ଧନ ରହିଥାଏ। ଦର୍ଶକ ବନ୍ଧୁ, କୁମ୍ଭ ରାଶିଟି ଏକ ପୂର୍ଣ୍ଣ କୁମ୍ଭଟି ବୁଝାଏ, ଅର୍ଥାତ୍ ଯେପରି ଏକ କୁମ୍ଭ ବା କଳସରେ ଆମେ ଜଳ ଭର୍ତ୍ତି କରୁ, ଶସ୍ୟ ରଖୁ ଏବଂ ତାପରେ ନଡ଼ିଆ ରଖୁ, ୟା ସେହିପରି ପୂର୍ଣ୍ଣ କୁମ୍ଭ। ଦର୍ଶକ ବନ୍ଧୁ, କୁମ୍ଭ ରାଶି ହେଉଛି ଶନି ଭଗବାନଙ୍କର ରାଶି। ଏହି ରାଶିରେ କେହି ଉଚ୍ଚ ଫଳ ଦିଅନ୍ତିନି କି କେହି ନୀଚ ଫଳ ମଧ୍ୟ ଦିଅନ୍ତିନି। ଦର୍ଶକ ବନ୍ଧୁ, ଏହି ଘର ହେଉଛି ଶନି ଭଗବାନଙ୍କର ମୂଳ ତ୍ରିକୋଣ ଘର। ଏହି ଘରେ ରହୁ ମଧ୍ୟ ବହୁତ ସଫଳ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଶୁଭ ଫଳ। ଏହି ଘରଟି ଏକ ବାୟୁ ତତ୍ପର ଘର। ଦର୍ଶକ ବନ୍ଧୁ, ଯେତେବେଳେ ବହୁତ ଜୋରରେ ଝଡ଼ ହୁଏ ଏବଂ ପବନ ବହେ, ସେତେବେଳେ ଯେଉଁ ବାୟୁ ବହେ ଏବଂ ଏହା ହେଉଛି ସେହି ପ୍ରକାର ବାୟୁ ତତ୍ପର ଘର। ଦର୍ଶକ ବନ୍ଧୁ, ଏହି କୁମ୍ଭ ଘର ହେଉଛି ଏକ ନାରୀ ଘର, ଯେଉଁଥିପାଇଁ ଏହା ସ୍ଥିର ମଧ୍ୟ। କୁମ୍ଭ ରାଶି ଯେଉଁ ଭାବ ଆଉ ତା କାହିଁକି? ଚନ୍ଦ୍ରମା ଯଦି ନିଜ ସ୍ଥାନ ଠାରୁ ଅଷ୍ଟମରେ ରହୁଛନ୍ତି, ଏହି ଭାବଟି କେମିତି ବଳବାନ କରିବେ ତାହା ଦେଖିବାକୁ ଉଚିତ। ଦର୍ଶକ ବନ୍ଧୁ, କୁମ୍ଭ ରାଶିର କର୍କଟ ଯେଉଁ ସ୍ଥାନରେ ରହିଥାଏ ନା କାହିଁକି, ଚନ୍ଦ୍ର ସବୁବେଳେ ଅଷ୍ଟମ ସ୍ଥାନରେ ରହିଥାନ୍ତି। ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତି ବହୁତ ପ୍ରକାରର ଜ୍ଞାନ ଜାଣିବାକୁ ଇଚ୍ଛା କରି ରଖିଥାନ୍ତି। ଦର୍ଶକ ବନ୍ଧୁ, ଉଦାହରଣ ସ୍ୱରୂପ ଯଦି ସେମାନେ ଡାକ୍ତର ଅଛନ୍ତି, ତେବେ ଜ୍ୟୋତିଷ ଜାଣିବାକୁ ଇଚ୍ଛା, କିମ୍ବା ଯଦି ସେମାନଙ୍କ IT କ୍ଷେତ୍ରରେ ଅଛନ୍ତି ଦର୍ଶକ ବନ୍ଧୁ, ସେମାନେ ବୈଜ୍ଞାନିକ କେମିତି ହୁଅନ୍ତି ତାହା ଜାଣିବାକୁ ଇଚ୍ଛା କରିବେ। ଏହି ରାଶିର ଲୋକଙ୍କଠାରେ ସବୁ ପ୍ରକାର ଜ୍ଞାନ ଜାଣିବାକୁ ଇଚ୍ଛା କରିଥାଏ। ଦର୍ଶକ ବନ୍ଧୁ, ଏମାନେ ବିଶେଷ ଭାବେ କିଛି ରହିବାକୁ ଚାହାନ୍ତି। ଏମାନେ ପ୍ରେମରେ କେତେ ସିରିୟସ୍ ହୁଅନ୍ତିନି। ଦର୍ଶକ ବନ୍ଧୁ, କାହାକୁ ଜାଣିଶୁଣି ଧୋକା ମଧ୍ୟ ଦିଅନ୍ତିନି। ଯେତେବେଳେ ରାଗିଯିବେ ଦର୍ଶକ ବନ୍ଧୁ, ଆମେ ସବୁ ଜାଣିଛୁ ଆମ କଥା ଠିକ୍ ବୋଲି ଏଇମାନେ ଠିକ୍ ନେଗେଟିଭ୍ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଖେଳ ଏବଂ ରାଜନୀତି କ୍ଷେତ୍ରରେ ଏମାନଙ୍କର ଅଧିକ ଆଗ୍ରହ ଥାଏ। ଦର୍ଶକ ବନ୍ଧୁ, ତେବେ ଆପଣଙ୍କର ଯାହା ବି ଭାବ ରହିଥାଉ ନା କାହିଁକି ଦର୍ଶକ ବନ୍ଧୁ, କାହାକୁ ବଳବାନ କରିବା ପାଇଁ ଆପଣ ଏହି ଉପାୟ କରନ୍ତୁ। ଯଦି ଆପଣଙ୍କର ଭାବ ଠିକ୍ ଜାଗାରେ ରହିଛି, ତେବେ ଆପଣ 43 ଦିନ ସନ୍ନ୍ୟାସୀ ଜୀବନଯାପନ କରନ୍ତୁ। ଦର୍ଶକ ବନ୍ଧୁ, ଏକ ନିର୍ଦ୍ଦିଷ୍ଟ ସମୟରେ କହିବେ, ଏହା ରାତ୍ରରେ ଉପବାସ ରହିବେ ଏବଂ 43 ଦିନ ହନୁମାନଙ୍କ ପାଖରେ ସୁନ୍ଦରକାଣ୍ଡ ପାଠ କରିବେ। ଦର୍ଶକ ବନ୍ଧୁ, ହନୁମାନ ଚାଳିଶା ପାଠ କରିବେ, ବସ୍ତ୍ର ପିନ୍ଧିବେ, ଦୀପ ଲଗାଇବେ, ଫଳ ଭୋଗ କରିବେ ଏବଂ 43 ଦିନ ଯାଏଁ ବାହାରେ ରହି ବାହାରେ କିଛି ବି ଖାଇବେନି। ଦର୍ଶକ ବନ୍ଧୁ, ଏହି ପ୍ରତିକାର ଆପଣଙ୍କର ଏହି ଭାବଟି ବହୁତ ବଳିଷ୍ଠ ହେବ ଏବଂ ଶୁଭଫଳ ପ୍ରାପ୍ତ ହେବେ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣମାନେ କେମିତି ଲାଗିଲା? ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର।